Connecting Odia. ପ୍ରିୟେ, ପ୍ରିୟେ। ଆଜ୍ଞା ପ୍ରଭୁ, କୁହନ୍ତୁ, କ'ଣ ଅଭିପ୍ରାୟ ନେଇ ଆସିଛନ୍ତି ଆଜି? ଅଭିପ୍ରାୟ କ'ଣ? ମୁଁ ସେମିତି ତୁମକୁ ମନେ ପକାଇ ପାରିବିନି? ଭୋଜନ ତ ଆପଣ କରିସାରିଛନ୍ତି, ଆଉ ମାଉସୀଙ୍କ ଘର ବୁଲିଯିବାକୁ ମଧ୍ୟ ସମସ୍ତ ପ୍ରସ୍ତୁତି ସରିଲାଣି। ମୋର ଆଉ ବା ଆବଶ୍ୟକତା କ'ଣ? ଯାଆନ୍ତୁ ଯାଆନ୍ତୁ, ସେପଟେ ଭାଇ ଆଉ ଶୁଭା ଆପଣଙ୍କ ଅପେକ୍ଷାରେ ଥିବେ। ପୁଣି ବିଳମ୍ବ ହେଲେ ଭାଇ ମୋତେ ଦୋଷାରୋପ କରିବେ। ଓହୋ ଲକ୍ଷ୍ମୀ, କେତେ ଯେ ଅଭିମାନ ତୁମର! ହଉ ଶୁଣ, ମୁଁ କ'ଣ କହୁଥିଲି କି, ବର୍ତ୍ତମାନ ବହୁ ବର୍ଷ ପରେ ରତ୍ନଭଣ୍ଡାର ଖୋଲାଯିବ ବୋଲି ଶୁଣିବାକୁ ମିଳୁଛି। ଆଉ ଆମ ଅନୁପସ୍ଥିତିରେ ରତ୍ନଭଣ୍ଡାରର ଦାୟିତ୍ୱ। ରତ୍ନଭଣ୍ଡାର? ସତେ ରତ୍ନଭଣ୍ଡାର ଖୋଲାଯିବ? ସେଇଥିପାଇଁ ଆପଣ ଚିନ୍ତିତ ପ୍ରଭୁ? ତା ଚିନ୍ତା ତାହେଲେ ଆପଣ ଜମା କରନ୍ତୁନି। ଆପଣ ଆଜ୍ଞା ଦିଅନ୍ତୁ, ଅଷ୍ଟବେତାଳଙ୍କୁ ଡାକି କାମରେ ଲଗେଇ ଦେଉଛି। ସଙ୍ଗେ ସଙ୍ଗେ ରତ୍ନଭଣ୍ଡାର ଖାଲି ହୋଇଯିବ। ହେ ଅଷ୍ଟବେତାଳ, ପ୍ରକଟ ହୁଅ। ଆଜ୍ଞା ଦିଅନ୍ତୁ ମାତା, ଆମକୁ ସ୍ମରଣ କଲେ ଯେ। ଏ ବାବା, ପୁଣି ଥରେ 60 ପଉଟି ଭୋଗ ଖାଇବାକୁ ମିଳିବ। ଏ ମହାପ୍ରଭୁ, ଆପଣ ଏଠି? ଆରେ ରୁହ ରୁହ ଲକ୍ଷ୍ମୀ, ତୁମେ ଯେ ସବୁବେଳେ ଚଞ୍ଚଳା। ଆମକୁ ରତ୍ନଭଣ୍ଡାର ଖାଲି କରିବାର ନାହିଁ। ଏବେ ନାହିଁ? ହଉ ହଉ ହଉ। ଆରେ ଅଷ୍ଟବେତାଳ, ତମେମାନେ ଯାଅ। ଯାହା ଆଜ୍ଞା ମାତାଙ୍କର। ତାହେଲେ ପ୍ରଭୁ, ମୁଁ ଆପଣଙ୍କର କି ପ୍ରକାର ସାହାଯ୍ୟ କରିପାରେ କି, କହୁନାହାନ୍ତି? ସ୍ୱାମୀ ଅନୁପସ୍ଥିତିରେ ଘରଣୀ ଯେମିତି ଘରର ଦାୟିତ୍ୱ ବହନ କରେ, ବର୍ତ୍ତମାନ ଶ୍ରୀମନ୍ଦିରର ଦାୟିତ୍ୱ ମଧ୍ୟ ତୁମର। ସେଇଟା ପୁଣି କହିବା କଥା ପ୍ରଭୁ? ଏତେ ବର୍ଷ ହେଲା ଆପଣଙ୍କ ଅନୁପସ୍ଥିତିରେ ମୁଁ ପୁଣି କରିଆସୁଛି କି ନାହିଁ? କିନ୍ତୁ ଏଥର ରତ୍ନଭଣ୍ଡାରର ଦାୟିତ୍ୱ ମଧ୍ୟ ତୁମର। ଆଉ ୟା ବଦଳରେ ମୋତେ ମିଳିବ ଠେକିଏ ରସଗୋଲା ଆପଣଙ୍କ ତରଫରୁ, ନାଇଁ ସ୍ୱାମୀ? ଏଥର 2 ଠେକି ଆଣିଲେ ତୁମେ ସନ୍ତୁଷ୍ଟ ହେବ ତ ପ୍ରିୟେ?